ଭଲ ରୋଷେଇ ମତେ କଣ ଆସେ? ଆସେନି ଆସେନି ଭଲ। ଚିକେନ ତ ମୁଁ କରେ, ତୁ ଖାଉ। ଆଉ ଆଇଁଷ ଆଇଁଷ ହେଲେ ତ ମୁଁ ନିଜେ ରୋଷେଇ କରେ। ତତେ କଣ ଆସେ? ଆସେନି ଖାଇ ଜାଣିଛୁ ନା? ଖାଲି ଖାଇ ଜାଣିଛୁ ଭଲ ଭାବେ। କଣ ହେଲା? ଗରମ ଲାଗିଲେ ଆଉ ତତେ ଗରମ ଲାଗୁଛି? ମତେ ତ ଲାଗୁନି। ତମ ଫ୍ୟାନ୍ ପାଖରେ ବସିକିନି କହୁଛ ମତେ ଲାଗୁନି। ଫ୍ୟାନ୍ ପାଖରେ କାହିଁ? ମୁଁ ବା 5 ମିନିଟ୍ ରୋଷେଇ ଘରେ କହିଥିଲି, ମତେ ଗରମ ଲାଗିଲାନି। 2 ଘଣ୍ଟା ହେଲା ବସିଛି 5 ମିନିଟ୍ ବସିଛି। ତୁ ଏତେ ମୋଟା କାହିଁ ହେଇଛୁ କି ତତେ ଗରମ ଲାଗୁଛି? ଯୋଉମାନେ ମୋଟା ତାଙ୍କୁ ହିଁ ଗରମ ଲାଗେ ହେଲା। ତୁ ଚେହେରା କରୁଛୁ ଗେଣ୍ଡା ଭଳିଆ, ତତେ ଗରମ ଲାଗେନି? ଆଉ ଖାଇବିନି ଆଜି। ଆଉ ଗରମ ଲାଗିବନି କଣ ହବ? ଖାଇବିନି ଆଉ। ନାଇଁ ଲୋ ଖାଇବୁ, ମୁଁ ସେମିତି କହିଲି ନା। ଆଉ ଗେଣ୍ଡା ଭଳିଆ ଚେହେରା ତ କରୁଛୁ ସେଥିରେ କଣ ଅଛି? ଗେଣ୍ଡା ଭଳିଆ ଚେହେରା ଆଉ କଣ? ଗେଣ୍ଡା ଭଳିଆ ଚେହେରା। ନନ୍ଦିନୀ ଭଲ ବାସ୍ନା ହଉଛି, ସେଥିପାଇଁ ଭିତରକୁ ଆଇଲି। ଦେଖିଲି କଣ କଲି। ପୋଟଳ କଷା କରିବା, ତରକାରୀ କରିବନି ହେଲା। ଖାଉଥିଲି ତ ପୋଟଳ, ତେଲଟା ପୋଟଳ ଧୂଆଁ ହେଲା। ହାଇ ସାଙ୍ଗମାନେ, ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ 5-6 ଦିନ ହେଇଗଲା ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଭଲରେ ବ୍ଲଗ୍ କରିପାରୁନି। ନହେଲେ ଆଉ ଟିକେ ଇଚ୍ଛା ଥିଲା ଆଉ ଟିକେ ଭଲରେ ବ୍ଲଗ୍ କରିବା ପାଇଁ, କିନ୍ତୁ ମୁଁ ଚେଷ୍ଟା କରୁଛି ଆହୁରି ଭଲ ବ୍ଲଗ୍ କରିବା ପାଇଁ। ଆଉ ବର୍ତ୍ତମାନ ଏଇଟା ଖରାଳ ଟାଇମ୍ଟା, ଖାଇବା ଟାଇମ୍ଟା। ଆଉ ମୋତେ ବି ଯେଉଁ ଭୋକ ଲାଗିଲାଣି, ତ ବର୍ତ୍ତମାନ ରୋଷେଇ ବି ସରିଯାଇଛି। ନନ୍ଦିନୀ ତାର କରିଥିଲା ଆଜି ପୋଟଳ ଆଳୁ କଷା, ଆଉ ଡାଲି, ଆଉ ପ୍ଲେନ୍ ଡାଲି, ଆଉ ଭାତ। ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଦେଖିବା ଯଦି ଇଚ୍ଛା ହୁଏ ଆଉ କ'ଣ ବ୍ଲଗ୍ ବନେଇବା, ଆଉ ନନ୍ଦିନୀ ସହିତ ଟିକେ କ'ଣ କରିବା। ଯେ ଖାଇବାକୁ ଆଡ଼େ ଭୋକ ଲାଗିଲା, ଏଇଠି ଭଲ ହବ ଖାଇବା ପାଇଁ ଆଉ। ତ ଆସିଗଲା ମୋ ଖାଇବାଟା, ଭାତ, ପୋଟଳ ଆଳୁ କଷା, ଆଉ ପ୍ଲେନ୍ ଡାଲି। ଲାଇଟ୍ଟା ଲଗେଇଦେ। ଆଜି ଇଚ୍ଛା ଥିଲା, ମୋର ଟିକେ ଇଚ୍ଛା ଥିଲା ଆଇଁଷ ଖାଇବା ପାଇଁ। ଯେହେତୁ ଥଣ୍ଡାରୁ ଟିକେ ପାଟିଟା ଅବାଗିଆ ହେଇଯାଇଛି, ତ ଇଚ୍ଛା ଥିଲା ଟିକେ ମାଛ, ଚିକେନ୍ ଟିକେ ଖାଇବାକୁ। ସେତିକି ତ ହେଇପାରିଲାନି, ସାଧାରେ ଆମେ ଚଳେଇଦେବା ଆଉ। ଟିକେ ଓଡ଼ିଆ ଲୋକ ତ ଉଠିକି ଯାଇ ହବନି ଆଉ। ନିଜେ ମୁହଁଟାକୁ ଦେଖଉଛ ତଳକୁ ହାତରେ ମୁଠି ଦେଖାଯାଉଛି ନା। ଆଳୁ କ'ଣ ଏତେ ଭାଜି ଦେଇଛୁ ଅଧିକା? ଆଳୁଟା ପିତା ଲାଗୁଛି? ନାଇଁ, ଲାଗୁଛି ଟିକେ ପିତା ଭଳିଆ। ପିତା ଲାଗୁଛି? ଆଉ ଆଳୁଟାକୁ ଏତେ ଭାଜିବା କଥା? ଠିକ୍ ଅଛି, ଆଉ ସବୁ ଠିକ୍ ଅଛି, କିନ୍ତୁ ଆଳୁଟା ଟିକେ ଲାଗୁଛି ପୋଡ଼ାଳିଆ ଟିକେ ଆଉ। ଭଲ ଲାଗୁନି? ଭଲ ହେଇଛି। କେମିତି ଲାଗୁଛି କହ? ଭଲ ଲାଗୁଛି? ତୁ କହ ତତେ ଭଲ ଲାଗିବ, ଆଉ ଯିଏ ଖାଇବ ସେମାନେ କୁଆଡ଼େ ଯିବେ? ଆଉ ମୁଁ ଯେଉଁ ଖାଇଲି, ମୁଁ ଯେଉଁ ଛାଡ଼ିଲି ଯେଉଁ ପୋଟଳ ଆଳୁ କଷାଟା, ହଁ ସବୁବେଳେ ଛାଡ଼େ। ବିଶ୍ୱାସ କରିବେନି, ମୋତେ ଏତେ ଭଲ ଲାଗିଲାନି, ମୁଁ ଖାଲି ଭାତ ଡାଲି ଗୋଳେଇକି ଖାଇଲି, ଆଉ କିଛି ଖାଇନି। ଆଉ କିଛି ବି ଖାଇନି। ପୋଟଳ ଆଳୁ କଷା ସେମିତି ଥୁଆ ହେଇଥିଲା। ଆଉ କରିବୁନି? ହଁ, ମୁଁ ତ ମିଛ କହୁଛି, ଯାଉନୁ ଦେଖିବୁ। ଛଡ଼ା ହେଇଛି ସେପଟେ ଘରେ। କ'ଣ ଦେଖିବି? ମୁଁ ନିଜେ ଛାଡ଼ିକି ହେଇଛି, ମୁଁ ଯାଇ ଦେଖିବି? ହଁ, ମିଛ କହୁଛି। ଖାଇଯା, ତତେ ଖାଲି ଭଲ ଲାଗିବ, ଖାଇଯା।
ହଉ ଖାଇଯା ତାହେଲେ ଖାଇଯା ଖାଇଯା।